ଗୁରୁ ଦିବସ। ମାନନୀୟ ସଭାପତି, ପୂଜ୍ୟ ଶିକ୍ଷକବୃନ୍ଦ ଓ ସ୍ନେହର ପ୍ରତିଯୋଗୀଗଣ, ଆଜି ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ସେପ୍ଟେମ୍ବର 5 ତାରିଖ। 1988 ମସିହା ସେପ୍ଟେମ୍ବର 5 ତାରିଖରେ ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁରେ ଏକ ଗରିବ ପରିବାରରେ ଡକ୍ଟର ରାଧାକ୍ରିଷ୍ଣନ୍ ଜନ୍ମଗ୍ରହଣ କରିଥିଲେ। ସେ ବୀରସ୍ୱାମୀ ପୁରୋହିତଙ୍କର ପୁତ୍ର ଥିଲେ। ସେ ଥିଲେ ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ସେ ଗୁରୁ ନୁହନ୍ତି, ଗୁରୁଣାଂ ଗୁରୁ। ଭାରତ ମାଟି ହିଁ ଗୁରୁମାଟି। ଗୁରୁମାଟିର ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ୍। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ୍ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିଲେ। ତାଙ୍କର ସ୍ୱଭାବ ନମ୍ର, ସୁଧାର ଏବଂ ଲାଜକୁଳା ଥିଲା। ତାଙ୍କ ଉପରେ ଆଧ୍ୟାତ୍ମିକ ଭାବର ଅନେକ ପ୍ରଭାବ ଲକ୍ଷ୍ୟ କରାଯାଇଥିଲା। ପ୍ରଭୁ ଭେଙ୍କଟେଶ୍ୱରଙ୍କର ସେ ପରମ ଭକ୍ତ ଥିଲେ। ହିନ୍ଦୁ ଧର୍ମ ସହିତ ଖ୍ରୀଷ୍ଟ ଧର୍ମରେ ମଧ୍ୟ ତାଙ୍କର ଅନେକ ସୁଖ୍ୟାତି ଥିଲା। ବାପାଙ୍କର ଦରିଦ୍ରତା ତାଙ୍କୁ ପାଠପଢ଼ାରେ ବହୁତ ବ୍ୟାଘାତ କରିଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଦିନରୁ ତାଙ୍କୁ ସାଙ୍ଗସାଥୀ, ଶିକ୍ଷକ ଓ ଅଧ୍ୟାପକମାନେ ଅଶେଷ ଭଲ ପାଉଥିଲେ। ବି.ଏ ପରୀକ୍ଷାରେ ରାଧାକ୍ରିଷ୍ଣନ୍ ଟପର ହୋଇଥିଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ଦୃଢ଼ ମନୋବଳ ଓ ସାଧନା ଦ୍ୱାରା ସବୁକିଛି ତାଙ୍କ ପାଇଁ ସହଜ ହୋଇପାରିଥିଲା। ଯିଏ ପିଲାଦିନୁ ପାଠ ପଢ଼ିବା ପାଇଁ ରାହା ପାଇନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ିବାରେ ରାହା ଦେଇ ଶିକ୍ଷାର ଗନ୍ତାଘର ଖୋଳି ଦେଇଥିଲେ। ରାଧାକ୍ରିଷ୍ଣନ୍ ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜରେ ଅଧ୍ୟାପନା କରିଥିଲେ। ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟକୁ ସେ ଏପରି ସରଳ ଭାବରେ ବୁଝାଇ ପାରୁଥିଲେ ଯେ ତାଙ୍କ କ୍ଲାସ୍ ବେଳେ ପାଖ କ୍ଲାସ୍ର ପିଲାମାନେ ପାଠ ଶୁଣିବାକୁ ଉଠି ଆସୁଥିଲେ। ରାଧାକ୍ରିଷ୍ଣନ୍ ଡକ୍ଟରେଟ୍ ଲାଭ କଲେ। ମହୀଶୂର ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ ହେଲେ। କମ୍ କଥା କହୁଥିବା ଓ ସରଳ ସ୍ୱଭାବ ଥିବା ଲୋକଟି କାମରେ ବେଶୀ କିଛି ଦେଖାଇ ପାରୁଥିଲେ। ମଣିଷକୁ ଦେବତା ପରି ଭଲ ପାଉଥିଲେ। ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଦୂରେଇବା। ଅନ୍ଧକାରରୁ ଯିଏ ଆଲୋକ ଦେଖାନ୍ତି, ସେ ହିଁ ସଦ୍ଗୁରୁ। ଏହି ମର୍ମରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ୍ ବିଶ୍ୱର ସର୍ବଶ୍ରେଷ୍ଠ ସଦ୍ଗୁରୁ। ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ସାରା ବିଶ୍ୱରେ ଚହଳ ପକାଇ ଦେଇଥିଲା। ସେ ଆମେରିକାରେ ହିନ୍ଦୁ ଧର୍ମର ପ୍ରଚାର ଓ ପ୍ରସାର କଲେ। ଭାରତୀୟ ସଂସ୍କୃତି ମହାନ ସଂସ୍କୃତି। ଏକମାତ୍ର ଲକ୍ଷ୍ୟ ବିଭିନ୍ନତା ମଧ୍ୟରେ ଏକତା। ପୂର୍ବ ପଶ୍ଚିମର ମିଳନର ସେତୁବନ୍ଧ ହେଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ୍। ପ୍ରାଚ୍ୟର ଗୁରୁ ପାଶ୍ଚାତ୍ୟର ଗୁରୁ ହେଲେ। ରାଧାକ୍ରିଷ୍ଣନ୍ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ହେଲେ। ଭିକ ମାଗି ମଦନ ମୋହନ ମାଳବ୍ୟ ଯେଉଁ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ, ତାର ପ୍ରଥମ କୁଳପତି ଭାବେ ରାଧାକ୍ରିଷ୍ଣନ୍ ଅଭିଷିକ୍ତ ହେଲେ। ଗୀତା, ବେଦ, ବେଦାନ୍ତର ପ୍ରଧାନ ଆଚାର୍ଯ୍ୟ ଥିଲେ ରାଧାକ୍ରିଷ୍ଣନ୍। ସବୁ ଧର୍ମ ପ୍ରତି ସମ୍ମାନ, ସବୁ ଜାତି ପ୍ରତି ସ୍ନେହ, ସବୁ ସତ୍ୟ, ଧର୍ମ ଓ ଶାନ୍ତିର ପ୍ରଚାରକ ରାଧାକ୍ରିଷ୍ଣନ୍ ସୋଭିଏତ୍ ରୁଷରେ ଭାରତର ରାଷ୍ଟ୍ରଦୂତ ହେଲେ। ସେତେବେଳେ ଭାରତ ରୁଷ ସମ୍ପର୍କ ଥିଲା ତିକ୍ତ। ରାଧାକ୍ରିଷ୍ଣନ୍ଙ୍କ ପ୍ରଚେଷ୍ଟାରେ ସେ ସମ୍ପର୍କ ମଧୁର ହୋଇଗଲା। ଅମୃତର ସନ୍ତାନର ଅମୃତଧାରା ଚତୁର୍ଦ୍ଦିଗକୁ ପ୍ରବାହିତ ହେଲା। ରାଧାକ୍ରିଷ୍ଣନ୍ ହେଲେ ଭାରତର ଉପରାଷ୍ଟ୍ରପତି, ତାପରେ ହେଲେ ରାଷ୍ଟ୍ରପତି। ତାଙ୍କ ଗୁଣରେ ମୁଗ୍ଧ ହୋଇ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କନେଡ଼ି ନିଜ ବିମାନଟି ରାଧାକ୍ରିଷ୍ଣନ୍ଙ୍କ ବ୍ୟବହାର ଲାଗି ପ୍ରଦାନ କଲେ। ଆଜି ସେହି ମହାନ ଗୁରୁଙ୍କର ମହାର୍ଘ ଜୟନ୍ତୀ। ଶିକ୍ଷକତାରୁ ଜୀବନ ଆରମ୍ଭ କରି ଭାରତର ରାଷ୍ଟ୍ରପତି ପଦରେ ପହଞ୍ଚି ପାରିଥିବା ବ୍ୟକ୍ତିଟି ଗୁରୁର ଆଦର୍ଶ, ପରମ୍ପରା ତଥା ମହାନତାକୁ ଅଧିକ ଗୁରୁତ୍ୱ ଦେଉଥିଲେ। ତେଣୁ ତାଙ୍କର ଜନ୍ମ ଗୁରୁ ଦିବସ ରୂପେ ବିବେଚିତ ହୋଇଥିଲା। ଆଜି ତାଙ୍କର ଦିବସରେ ଆମେ ସେହି ମହାନ ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଦେଶ ଓ ଜାତିର ସୁନାମ ରଖିବୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।